କିନ୍ନରଙ୍କ ଦ୍ୱାରା ରଜ ପର୍ବ ପାଳିତ। ରଜ ହେଉଛି ଆମ ଓଡ଼ିଶାର ଗଣପର୍ବ। ଆଜି ଗାଁଠୁ ସହର ନେଇ ରଜ ଉତ୍ସବ ପାଳନ ହେଉଛି। ତା ସହିତ ପିଠା ମିଠା ସଙ୍ଗେ ରଜପାନର ମଜା ଉଠାଉଥିବା ବେଳେ ଦୋଳିରେ ବସି ମଜା ନେଉଛନ୍ତି ପିଲାମାନେ। ସେହିପରି ଦେଖିବାକୁ ମିଳିଛି ବେଗୁନିଆ ପଡ଼ାରେ ମା ବୁଢ଼ୀ ଠାକୁରାଣୀ ଯୁବକ ସଂଘ ତରଫରୁ ନିଆରା ରୂପେ ରଜ ପର୍ବ ପାଳିତ। ଏଥିରେ ଖଲିକୋଟର ମା ବାହୁତି ମହାକିନ୍ନର ସଂଘର ସଭାନେତ୍ରୀ ରାଜଶ୍ରୀ କିନ୍ନର ସାଙ୍କୁଡ଼ା ସାହି ବାସିନ୍ଦାଙ୍କ ଉପସ୍ଥିତିରେ ରଜ ପର୍ବ ଉଦ୍ଘାଟନ କରିଥିଲେ। ଏଥିରେ ସସ୍ମିତା କିନ୍ନର, ଜୟା କିନ୍ନର, ବର୍ଷା କିନ୍ନର, ଦୀପାଲି କିନ୍ନର ଆଦି ଉପସ୍ଥିତ ଥିଲେ।